ଭାରତର ଯୁବଅପ୍ନର୍କ ଆରମ୍ଭ ହୋଇଛି ଖରାପ ସମୟ। ଲଗାତାର କରୁଛନ୍ତି ଖରାପ ପ୍ରଦର୍ଶନ, ତାଙ୍କର ଖରାପ ପ୍ରଦର୍ଶନ ତାଙ୍କ ପାଇଁ ବିପଦ। ଭାରତୀୟ ଦଳର ଯୁବଅପ୍ନର୍ ଶୁଭମାନ ଗିଲ୍ କ୍ରମାଗତ ଭାବରେ ପଡ଼ିଆରେ ଫ୍ଲପ୍ ହେଉଛନ୍ତି। ଚୟନକର୍ତ୍ତାମାନେ ମଧ୍ୟ ତାଙ୍କର ପ୍ରଦର୍ଶନ ଦିନକୁ ଦିନ ହ୍ରାସ ହେଉଥିବାରୁ ନିରାଶ ହୋଇଛନ୍ତି। ବାସ୍ତବରେ 23 ବର୍ଷୀୟ ବୟସ୍କ ଯୁବ ଖେଳାଳି ବିଶ୍ୱକପ୍ 2023 ପାଇଁ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚିତ ହୋଇଥିଲେ, କିନ୍ତୁ ଏବେ ତାଙ୍କର ପ୍ରଦର୍ଶନ ଅଧିନାୟକ ତଥା ପ୍ରଶିକ୍ଷକ ତଥା ଚୟନକର୍ତ୍ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଇପିଏଲ୍ରେ ଗର୍ଜିଥିଲା ଶୁଭମାନଙ୍କ ବ୍ୟାଟ୍, ଏବେ କିନ୍ତୁ ରନ୍ ପାଇଁ କରୁଛନ୍ତି ସଂଘର୍ଷ। ଆଇପିଏଲ୍ 2023ରେ ଶୁଭମାନ ଗିଲ୍ଙ୍କ ବ୍ୟାଟ୍ ଭୟଙ୍କର ଭାବରେ ଗର୍ଜିଥିଲା, ତେବେ ସେବେଠାରୁ ସେ ଅନ୍ତର୍ଜାତୀୟ କ୍ରିକେଟ୍ରେ ରନ୍ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ତାଙ୍କର ଖରାପ ପ୍ରଦର୍ଶନକୁ ଅନୁଧ୍ୟାନ କରାଯାଇପାରେ ଯେ ସେ ସେହି ସମ୍ମାନଜନକ ଲିଗ୍ ପରଠାରୁ ଟିମ୍ ଇଣ୍ଡିଆ ପାଇଁ 3ଟି ଟେଷ୍ଟ, 3ଟି ୱାନ୍ଡେ ଏବଂ 3ଟି T20 ଅନ୍ତର୍ଜାତୀୟ ଖେଳିଛନ୍ତି। ଏ ସମୟରେ ଟେଷ୍ଟ କ୍ରିକେଟ୍ର 5ଟି ଇନିଂସରେ ତାଙ୍କ ବ୍ୟାଟ୍ରୁ 76 ରନ୍ ଆସିଛି। ଏଥିସହିତ ସେ ୱାନ୍ଡେରେ 3ଟି ଇନିଂସରେ 126 ରନ୍ ଏବଂ T20 ଅନ୍ତର୍ଜାତୀୟ କ୍ରିକେଟ୍ର 3ଟି ଇନିଂସରେ 16 ରନ୍ ସଂଗ୍ରହ କରିଛନ୍ତି। ଅର୍ଥାତ୍ ଗତ 11 ଇନିଂସରେ ତାଙ୍କ ବ୍ୟାଟ୍ରୁ 228 ରନ୍ ବାହାରିଛି। ଏ ସମୟ ମଧ୍ୟରେ ତୃତୀୟ ୱାନ୍ଡେରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 85 ସ୍କୋର ତାଙ୍କର ବ୍ୟକ୍ତିଗତ ସର୍ବାଧିକ ସ୍କୋର ହୋଇଛି। ତାଙ୍କର ଏହିଭଳି ଖରାପ ଫର୍ମ ତାଙ୍କ ପାଇଁ ଏବଂ ଟିମ୍ ଇଣ୍ଡିଆ ପାଇଁ ବିପଦର ଘଣ୍ଟି ସାଜିଛି।